Hi everyone, welcome to Samriddhi Tutorial. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଭାରତରେ ଗଣତନ୍ତ୍ର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ଗଣତନ୍ତ୍ର ବ୍ୟବସ୍ଥା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଗଣତନ୍ତ୍ର କାହାକୁ କହିବା, ଗଣତନ୍ତ୍ରର ଅର୍ଥ କ'ଣ ଏବଂ ଗଣତନ୍ତ୍ର ପ୍ରଥମେ କେଉଁଠାରେ ଷ୍ଟାର୍ଟ ହେଇଥିଲା। ତ ସାଧାରଣତଃ ଗଣତନ୍ତ୍ର କହିଲେ ଯେଉଁ ଶାସନ ବ୍ୟବସ୍ଥା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଗଣତନ୍ତ୍ର କହିଥାଉ। ଗଣତନ୍ତ୍ର ପ୍ରଥମେ ଗ୍ରୀକ୍ ନଗର ରାଜ୍ୟଗୁଡ଼ିକରେ ଉତ୍ପନ୍ନ ହୋଇଥିଲା। ଚାଲନ୍ତୁ ଏବେ ଜାଣିବା ଗଣତନ୍ତ୍ରର ସଂଜ୍ଞା କ'ଣ। ତ ବିଭିନ୍ନ ସମୟରେ ବିଭିନ୍ନ ରାଜନୀତି ବିଜ୍ଞାନୀମାନେ ଗଣତନ୍ତ୍ରକୁ ନେଇ ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍ତି। ଏବେ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମେ ଲର୍ଡ଼ ବ୍ରାଇସ୍। ଲର୍ଡ଼ ବ୍ରାଇସ୍ ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀ ସଦସ୍ୟମାନଙ୍କ ହାତରେ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ତ ସେ ଏଠାରେ କହିବାକୁ ଚାହୁଁଛନ୍ତି, ଶାସନ କ୍ଷମତାଟା କିଛି ଲୋକଙ୍କ ହାତରେ ନ ରହି ସମସ୍ତଙ୍କ ହାତରେ ରହିବ, ଯାହାଦ୍ୱାରା ସମସ୍ତଙ୍କ ପାଖରେ କ୍ଷମତା ରହିବ ଯେ ଶାସନ କ୍ଷମତାରେ ପାର୍ଟିସିପେଟ୍ କରିବା ପାଇଁ। ତ ଗଣତନ୍ତ୍ର, ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ରୁ ଆସିଅଛି, ଯେଉଁଠାରେ ଡେମୋସ୍ର ଅର୍ଥ ହେଉଛି ଗଣ ବା ଲୋକ ଏବଂ କ୍ରାଟୋସ୍ର ଅର୍ଥ ହେଉଛି ଶାସନ ବା କ୍ଷମତା। ତ ଅର୍ଥାତ୍ ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ହାତରେ କ୍ଷମତା ରହିଥାଏ, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ପ୍ରଖ୍ୟାତ ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଭାଗିଦାରୀ ସୁନିଶ୍ଚିତ ହୋଇଥାଏ। ଏଇ ସିଲି କହିବାକୁ ଚାହୁଁଛନ୍ତି ଯେ ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିଛି। ସେ ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତଙ୍କର ସମାନ ଅଧିକାର ରହିଥାଏ ଗଣତନ୍ତ୍ର ପ୍ରକ୍ରିୟାରେ। ତ ଆଗକୁ ବଢ଼ିବା। ତ ପ୍ରଫେସର ଡାଇସିଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଏକ ଛୋଟ ଶାସକୀୟ ସଂସ୍ଥା ସମ୍ପୂର୍ଣ୍ଣ ସମୁଦାୟ ଶାସନ ସମ୍ଭାଳିଥାଏ। ଡାଇସିଙ୍କ ମତରେ ଏକ ଛୋଟ ଶାସକୀୟ ସଂସ୍ଥା ସମ୍ପୂର୍ଣ୍ଣ ସମୁଦାୟର ଶାସନ ଭାର ସମ୍ଭାଳିଥାଏ। ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ଶାସନ ପାଇଁ ଉଦ୍ଦିଷ୍ଟ। ଏହି ଏହିଟା ଅର୍ଥାତ୍ ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଲୋକମାନଙ୍କ ହାତରେ ନ୍ୟସ୍ତ ଥାଏ। ଏହି ଶାସନ ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିଧି ନିର୍ମାଣ ଓ ନୀତି ନିର୍ମାଣ କାର୍ଯ୍ୟରେ ଭାଗ ନେଇଥାନ୍ତି। ଗଣତନ୍ତ୍ରରେ ସରକାର ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ହୋଇଥାଏ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ଜନମତ ଦ୍ୱାରା ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଗଣତନ୍ତ୍ର ଏକ ସର୍ବସମ୍ମତ ରାଜନୈତିକ ବିଚାରଧାରା। 1991 ମସିହା ସୋଭିଏତ ସଂଘର ବିଘଟନ ପରେ ଗଣତନ୍ତ୍ର ପ୍ରାୟ ପ୍ରତ୍ୟେକ ଦେଶରେ ବର୍ତ୍ତମାନ ଏକ ଆଦର୍ଶ। ଗଣତନ୍ତ୍ରକୁ ପ୍ରଖ୍ୟାତ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ଶାସନ ବ୍ୟବସ୍ଥା ବୋଲି ପରିଗଣିତ କରିଥିଲେ। ଚାଲନ୍ତୁ ଏବେ ଜାଣିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଖ୍ୟତଃ ଗଣତନ୍ତ୍ରକୁ ଦୁଇଟି ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ଅନ୍ୟଟି ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର: ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟମାନଙ୍କରେ ଅନୁଷ୍ଠିତ ହେଉଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହିବା ନା, ଯେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଗଣତନ୍ତ୍ର ପ୍ରକ୍ରିୟାରେ ଭାଗ ନିଅନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଗ୍ରୀକ୍ ନଗର ରାଜ୍ୟଗୁଡ଼ିକରେ ଏହି ପ୍ରକାର ଶାସନ ବ୍ୟବସ୍ଥା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ ଦେଖିବାକୁ ପାଇବା। ଗ୍ରୀକ୍ ନଗର ରାଜ୍ୟ ବା ଗଣରାଜ୍ୟମାନଙ୍କରେ ଜନସାଧାରଣ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇ ଆଇନ ପ୍ରଣୟନ, ସରକାରୀ କାର୍ଯ୍ୟ ସମ୍ପାଦନ, ନୀତି ନିର୍ଦ୍ଧାରଣ, ବିଚାର ବିମର୍ଶ ଆଦି କାର୍ଯ୍ୟ ସମୁଦାୟ ଭାବେ ସମ୍ପୂର୍ଣ୍ଣ କରୁଥିଲେ। ଲୋକମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଯାହା ବି ଆଇନ ପ୍ରଣୟନ ହେଉଥିଲା, ତାହା ସେଥିରେ ଭାଗ ନେଇ ନିଜ ନିଜର ମତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ସମ୍ଭବପର ନୁହେଁ, ଯେହେତୁ ଏବେକାର ଜନସଂଖ୍ୟାର ବୃଦ୍ଧି ଘଟିଛି ଏବଂ ଦେଶଗୁଡ଼ିକର ଆୟତନରେ ମଧ୍ୟ ବୃଦ୍ଧି ଘଟିଛି। ତ ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇ ଏହି ଶାସନ ଆଇନ ପ୍ରକ୍ରିୟାରେ ପରିଚାଳିତ କରିବା, ଏହା ସମ୍ଭବପର ନୁହେଁ। ଏହି ପ୍ରକାର ଶାସନ ବ୍ୟବସ୍ଥା କେବଳ ଏବେ ସୁଇଜରଲ୍ୟାଣ୍ଡରେ ହିଁ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡ ଏହି ପ୍ରକାର ବ୍ୟବସ୍ଥା ରହିଛି। ସେଠାରେ ଯେଉଁ ତିନୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତାହା ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ସେଗୁଡ଼ିକ ହେଲା ଗଣଭୋଟ, ପ୍ରତ୍ୟାହାର ଏବଂ ଗଣ ଉଦ୍ୟୋଗ। ଚାଲନ୍ତୁ ବୁଝିବା ଗଣଭୋଟ କାହାକୁ କହିବା। ଗଣଭୋଟ ବା ରିଫରେଣ୍ଡମ୍, ଯାହା ଇଂଲିଶରେ ରେଫରେଣ୍ଡମ୍ କୁହାଯାଏ। କୌଣସି ବିଧି ବା ଆଇନ ବିଧାନମଣ୍ଡଳ ଦ୍ୱାରା ପାରିତ ହେବା ପୂର୍ବରୁ ଏହାକୁ ଜନସାଧାରଣଙ୍କ ମତ ସକାଶେ ସକାଶେ ଭୋଟ ନିମନ୍ତେ ଉପସ୍ଥାପିତ କରାଯାଏ। ଏହାକୁ ଗଣଭୋଟ କୁହାଯାଏ। ମାନେ ବ୍ୟବସ୍ଥାପିକା କୌଣସି ବି ଆଇନ ପ୍ରଣୟନ କରିବା ପୂର୍ବରୁ ପ୍ରଥମେ ଏହା ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଆଗରେ ଉପସ୍ଥିତ କରେ। ଯଦି ଏହା ସର୍ବସମ୍ମତ ଭାବେ ଲୋକମାନଙ୍କ ଦ୍ୱାରା ପାରିତ ହୁଏ, ତାହେଲେ ଯାଇ ସେହି ଆଇନଟି ଆଇନ ରୂପେ ବିବେଚିତ ହୋଇଥାଏ। ଲୋକମାନଙ୍କ ଭୋଟରେ ପାରିତ ହେବା ଦ୍ୱାରା ତାହାକୁ ଆମେ ଗଣଭୋଟ କହିଥାଉ। ତାପରେ ସେକେଣ୍ଡ ନମ୍ବର ହେଉଛି ରିକଲ୍ ବା ପ୍ରତ୍ୟାହାର। ପ୍ରତ୍ୟାହାରରେ କ'ଣ ହୋଇଥାଏ? ଯଦି କୌଣସି ସମୟରେ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିର କାର୍ଯ୍ୟକଳାପ ତାଙ୍କୁ ଠିକ୍ ଲାଗିଲାନି ବା ସେ ପ୍ରତିନିଧି ତାଙ୍କର ଆଶା ପୂରଣ କରିବାରେ ସକ୍ଷମ ହେଲାନି କି ଦୁର୍ନୀତିମୂଳକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତେବେ ତାଙ୍କ ପାଖରେ ଏହି ଅଧିକାର ଅଛି ଯେ ତାଙ୍କେ ସେହି ବ୍ୟକ୍ତିକୁ ପ୍ରତ୍ୟାହାର କରିପାରିବେ ବା ତାଙ୍କୁ ତାଙ୍କ ପଦବୀରୁ ହଟେଇ ପାରିବେ। ଏହାକୁ ପ୍ରତ୍ୟାହାର କୁହାଯାଏ। ତାପରେ ଥାର୍ଡ଼ ନମ୍ବର ହେଉଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ, ଏହା ଏକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଜନସାଧାରଣ, ସିଭିଲ୍ ସୋସାଇଟି ବା କୌଣସି ରାଜନୈତିକ ଦଳ ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ନିମନ୍ତେ ବିଧାୟକକୁ ତରଫରୁ ନିବେଦନ କରିପାରନ୍ତି। ସଂଖ୍ୟା ଗରିଷ୍ଠ ମତରେ ପାରିତ ହୁଏ, ତେବେ ତାହା ଏକ ଆଇନ ରୂପ ନିଏ। ଯଦି ଲୋକମାନେ ଚାହିଁବେ କି ହଁ, ଏଇ ପ୍ରକାର ଆଇନଟି ଦରକାର, ଆମେତି ଏଇ ଆଇନ ଦରକାର, ତ ସେମାନେ ଯାଇକି ବିଧାୟକ ନିକଟରେ ପ୍ରସ୍ତାବ ଦେଇପାରିବେ କି ଏଇ ଆଇନଟି ଦରକାର। ଯଦି ସର୍ବସମ୍ମତ ମତରେ ଲୋକମାନେ ସେହି ଆଇନ ପ୍ରଣୟନକୁ ସ୍ୱୀକାର କରନ୍ତି, ତେବେ ତାହେଲେ ସେହି ଆଇନଟି ପ୍ରଣୟନ ହୋଇଥାଏ, ତାହା ଏକ ଆଇନର ରୂପ ନେଇଥାଏ। ଏହାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ଲୋକମାନଙ୍କ ପାଖରେ, ଲୋକମାନେ ଯଦି ଚାହିଁବେ ବେଲେ ନିଜେ ବି ମଧ୍ୟ ଆଇନ ତିଆରି କରିପାରିବେ। ଏବେ ଚାଲନ୍ତୁ ବୁଝିବା ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ଆମେ ପରୋକ୍ଷ ଗଣତନ୍ତ୍ର କାହାକୁ କହିବା? ପରୋକ୍ଷ ଗଣତନ୍ତ୍ର, ବିଶାଳ ଆକାର ଓ ଜନସଂଖ୍ୟା ଦୃଷ୍ଟିରୁ ଅନେକ ରାଷ୍ଟ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହେଁ। ଯେହେତୁ ଏବେକାର ରାଷ୍ଟ୍ରଗୁଡ଼ିକର ଜନସଂଖ୍ୟାର ବୃଦ୍ଧି ଘଟିଛି, ଆୟତନରେ ବୃଦ୍ଧି ଘଟିଛି, ତ ପ୍ରତ୍ୟକ୍ଷ ଗଣତନ୍ତ୍ର ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ଲୋକ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇପାରିବେନି। ସେଥିପାଇଁ ପରୋକ୍ଷ ଗଣତନ୍ତ୍ର ଦେଖାଯାଏ। ପ୍ରାୟତଃ ସବୁ ରାଷ୍ଟ୍ର ପରୋକ୍ଷ ଗଣତନ୍ତ୍ରକୁ ହିଁ ଆପଣେଇଥାନ୍ତି। ଏହି ପ୍ରତ୍ୟକ୍ଷ ଗଣ ପରୋକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରମାନଙ୍କରେ ନିର୍ବାଚନ ଦ୍ୱାରା ଜନପ୍ରତିନିଧିମାନଙ୍କୁ କ୍ଷମତା ପ୍ରଦାନ କରାଯାଏ। ପରୋକ୍ଷ ଗଣତନ୍ତ୍ରରେ କ'ଣ ହୁଏ ନା, ଲୋକମାନେ ଭୋଟ ଦ୍ୱାରା ସେମାନଙ୍କ ଏକ ପ୍ରତିନିଧି ବାଛନ୍ତି, ଯାହାଦ୍ୱାରା ସେ ପ୍ରତିନିଧି ସେମାନଙ୍କୁ ସେମାନଙ୍କୁ ବ୍ୟବସ୍ଥାପିକାରେ ପ୍ରତିନିଧିତ୍ୱ କରନ୍ତି ଓ ସେମାନେ ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ ଆଜି କାର୍ଯ୍ୟ କରିପାରନ୍ତି। ତାଙ୍କ ନିମନ୍ତେ ସେହି ପ୍ରତିନିଧି ତାଙ୍କ ତରଫରୁ ନୀତି ନିର୍ମାଣ ଓ ଆଇନ ପ୍ରଣୟନ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ପରୋକ୍ଷ ଗଣତନ୍ତ୍ରରେ ସରକାର ଏହି ନିର୍ବାଚନ ପ୍ରତିନିଧିମାନଙ୍କ ଦ୍ୱାରା ଗଠିତ ହୋଇଥାଏ ଓ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଯେଉଁ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ଚୟନ ହୋଇଥାନ୍ତି, ସେଇମାନେ ହିଁ ସରକାର ଗଠନ କରନ୍ତି। ସେହି ସରକାର ତାଙ୍କର ସବୁ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ଆଗରେ ଉତ୍ତରଦାୟୀ। କିଛି ବି ଭୁଲ କିମ୍ବା ଭୁଲ କରିବା ଦ୍ୱାରା ଲୋକମାନେ ତାଙ୍କ ବିରୁଦ୍ଧରେ, ସେହି ପ୍ରତିନିଧିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ପରୋକ୍ଷ ଗଣତନ୍ତ୍ର ପୁଣି କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ଥିବା ସମ୍ପର୍କକୁ ଭିତ୍ତି କରି ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ପରୋକ୍ଷ ଗଣତନ୍ତ୍ରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଂସଦୀୟ ଗଣତନ୍ତ୍ର ଏବଂ ରାଷ୍ଟ୍ରପତୀୟ ଗଣତନ୍ତ୍ର। ଚାଲନ୍ତୁ ଏବେ ଆମେ ପଢ଼ିବା ସଂସଦୀୟ ଗଣତନ୍ତ୍ର। ସଂସଦୀୟ ଗଣତନ୍ତ୍ର କାହାକୁ କହିବା? ତ ସଂସଦୀୟ ଗଣତନ୍ତ୍ର କ'ଣ ହୋଇଥାଏ? ଏଥିରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ଏକ ନିୟନ୍ତ୍ରଣ ସମ୍ପର୍କ ଥାଏ। ବ୍ୟବସ୍ଥାପିକା କାର୍ଯ୍ୟପାଳିକାର କାର୍ଯ୍ୟକଳାପ ଉପରେ ନିୟନ୍ତ୍ରିତ ରଖିଥାଏ। ବ୍ୟବସ୍ଥାପିକାରେ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ରାଜନୈତିକ ଦଳ କାର୍ଯ୍ୟପାଳିକା ଗଠନ କରିଥାଏ। କାର୍ଯ୍ୟପାଳିକା ନିଜ ଇଚ୍ଛା ମୁତାବକ ବ୍ୟବସ୍ଥାପିକାର କାର୍ଯ୍ୟକାଳ ନିୟନ୍ତ୍ରଣ କରିଥାଏ। କାର୍ଯ୍ୟପାଳିକା ସାମୂହିକ ଭାବରେ ବ୍ୟବସ୍ଥାପିକା ଆଗରେ ଉତ୍ତରଦାୟୀ ରହିଥାଏ। ତ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୋଇଥାଏ ନା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଭିତରେ ଏକ ନିୟନ୍ତ୍ରିତ ସମ୍ପର୍କ ରହିଥାଏ, ଯେଉଁଥିରେ କି ବ୍ୟବସ୍ଥାପିକା କାର୍ଯ୍ୟପାଳିକାର କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରହିଥାଏ। ଏମିତି ନୁହଁ ଯେ କାର୍ଯ୍ୟପାଳିକା ମନ ଇଚ୍ଛା ଯେଉଁ ପ୍ରକାର ବି କାମ କରିପାରିବ। କାର୍ଯ୍ୟପାଳିକା ଯେଉଁ ସବୁ କାମ କରିଥାଏ, ତାହା ପାଇଁ ସେ ବ୍ୟବସ୍ଥାପିକା ଆଗରେ ସବୁବେଳେ ଉତ୍ତରଦାୟୀ ରହିଥାଏ। ତ ଏବେ ଆମେ ପଢ଼ିବା ରାଷ୍ଟ୍ରପତୀୟ ଗଣତନ୍ତ୍ର କ'ଣ। ରାଷ୍ଟ୍ରପତୀୟ ଗଣତନ୍ତ୍ରରେ କ'ଣ ହୋଇଥାଏ ନା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ନିଜ ନିଜ କ୍ଷେତ୍ରରେ ସ୍ୱାଧୀନ ଥାନ୍ତି। କାର୍ଯ୍ୟପାଳିକା କୌଣସି ବି କ୍ଷେତ୍ରରେ ବ୍ୟବସ୍ଥାପିକା ଆଗରେ ଉତ୍ତରଦାୟୀ ନୁହେଁ। କାର୍ଯ୍ୟପାଳିକା ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିପାରିବ। ଏହି ପ୍ରକାର ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ନିଜ ନିଜ କ୍ଷେତ୍ରରେ ସ୍ୱାଧୀନ ରୂପେ କ୍ଷମତା ଉପଭୋଗ କରନ୍ତି। ବ୍ୟବସ୍ଥାପିକା କାର୍ଯ୍ୟପାଳିକାକୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ବରଖାସ୍ତ କରିପାରିବ ନାହିଁ। କାର୍ଯ୍ୟପାଳିକା ବ୍ୟବସ୍ଥାପିକାକୁ ଭଙ୍ଗ କରିପାରିବ ନାହିଁ। କାର୍ଯ୍ୟପାଳିକା ପାଖରେ କୌଣସି ବି ପାୱାର ନାହିଁ କି ସେ ବ୍ୟବସ୍ଥାପିକାକୁ ଭଙ୍ଗ କରିପାରିବ। କୌଣସି ସଦସ୍ୟ ଉଭୟ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାର ସଦସ୍ୟ ହୋଇପାରିବେ ନାହିଁ। ଏହା ଥିଲା ରାଷ୍ଟ୍ରପତୀୟ ଗଣତନ୍ତ୍ରର ଗଣତନ୍ତ୍ର। ଏବେ ଚାଲନ୍ତୁ ପଢ଼ିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। What are the features of democracy? ଗଣତନ୍ତ୍ରର ବୈଶିଷ୍ଟ୍ୟ ପ୍ରଥମେ ଆମେ ଜାଣିବା। ଗଣତନ୍ତ୍ରର ବୈଶିଷ୍ଟ୍ୟ ହେଉଛି ରାଜନୈତିକ ସମାନତା। ଗଣତନ୍ତ୍ରର ପ୍ରଥମ ବୈଶିଷ୍ଟ୍ୟ ହେଉଛି ରାଜନୈତିକ ସମାନତା। ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ, ସାମାଜିକ ସ୍ଥିତି ଓ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମତଦାନର ନିର୍ବାଚନରେ ପ୍ରତିନିଧିତ୍ୱ କରିବାର ଅଧିକାର ଓ ରାଜନୈତିକ ଦଳ ଗଠନ କରିବାର ଅଧିକାର ରହିଛି। ଏକ ଗଣତନ୍ତ୍ର ବ୍ୟବସ୍ଥାରେ ରାଜନୈତିକ ସମାନତା ହେଉଛି ଏକ ମୂଳ ବୈଶିଷ୍ଟ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସମାନ ଅଧିକାର ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଅଧିକାର ରହିଛି କି ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ, ସେମାନେ ନିର୍ବାଚନରେ ଭୋଟ ଦେଇପାରିବେ ଏବଂ ରାଜନୈତିକ ଦଳ ଗଠନ କରିପାରିବେ। ଏଥିପାଇଁ ତାଙ୍କୁ କିଏ ବି ବାରଣ କରିପାରିବେ ନାହିଁ। ସମ୍ବିଧାନର ଧାରା 326 ଅନୁସାରେ ଭାରତର ପ୍ରତ୍ୟେକ ସାବାଳିକ ବ୍ୟକ୍ତିଙ୍କୁ ଭୋଟ ଦାନର ଅଧିକାର ପ୍ରଦାନ କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପ୍ରତ୍ୟେକ ନାଗରିକ ଭୋଟ ଦେଇପାରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେହି ବି ମଧ୍ୟ ଭୋଟ ଦେବାରୁ ବଞ୍ଚିତ ନୁହନ୍ତି। ସମସ୍ତଙ୍କର ଭୋଟ ଦେବାର ଅଧିକାର ରହିଛି। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ରାଜନୈତିକ ସ୍ୱତନ୍ତ୍ରତା। ରାଜନୈତିକ ସ୍ୱତନ୍ତ୍ରତା, ରାଜନୈତିକ ଦଳ ଗଠନ କରିବାରେ ଅଧିକାର, ନିର୍ବାଚନ ଲଢ଼ିବାର ଅଧିକାର, ସ୍ୱାଧୀନ ରୂପେ ମତବ୍ୟକ୍ତ କରିବାର ଅଧିକାର, ସରକାରୀ ନୀତି ନିୟମକୁ ବିରୋଧ କରିବାର ଅଧିକାର ଆଦି ରାଜନୈତିକ ସ୍ୱତନ୍ତ୍ରତା ଏକ ଗଣତାନ୍ତ୍ରିକ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ରୂପେ ଉପଲବ୍ଧ କରାଯାଇଥାଏ। ସମସ୍ତଙ୍କ ପାଖରେ ସ୍ୱତନ୍ତ୍ରତା ଅଛି କି ସେମାନେ ଗୋଟେ ନିର୍ବାଚନରେ ଲଢ଼ିପାରିବେ, ରାଜନୈତିକ ଦଳ ଗଠନ କରିପାରିବେ ଏବଂ ସରକାରଙ୍କ ବିରୁଦ୍ଧରେ କହିପାରିବେ। ସମସ୍ତଙ୍କ ପାଖରେ ଏହି ଅଧିକାର ରହିଅଛି। ଗଣତନ୍ତ୍ର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ମୁକ୍ତ ଓ ନିରପେକ୍ଷ ନିର୍ବାଚନ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ମୂଲ୍ୟବାନ ବୈଶିଷ୍ଟ୍ୟ। ଯେଉଁ ଯେଉଁ ଦେଶରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ନାହିଁ, ଆମେ ତାକୁ ଗଣତନ୍ତ୍ର ବୋଲି କହିପାରିବା ନାହିଁ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଗଣତନ୍ତ୍ରର ପ୍ରାଣବିନ୍ଦୁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହୁଏ। ନିର୍ବାଚିତ ପ୍ରତିନିଧିମାନେ ଜନତାଙ୍କ ମୁକ୍ତ ଏବଂ ଅବାଧ ନିର୍ବାଚିତ ଅନୁଷ୍ଠିତ ହୁଏ। ନିର୍ବାଚିତ ପ୍ରତିନିଧିମାନେ ଜନତାଙ୍କ ପ୍ରତିନିଧିତ୍ୱ କରନ୍ତି ଓ ସାର୍ବଭୌମ କ୍ଷମତା ଉପଭୋଗ କରନ୍ତି। ନିର୍ବାଚନକୁ ନିରପେକ୍ଷ, ଅବାଧ ଓ ପ୍ରଭାବଶାଳୀ କରିବା ନିମନ୍ତେ ସ୍ୱାଧୀନ ନିର୍ବାଚନ ଆୟୋଗ ଗଠନ କରାଯାଇଛି। ତ ସବୁ ଦେଶରେ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ଗୋଟିଏ ଗୋଟିଏ ନିର୍ବାଚନ ଆୟୋଗ ଗଠନ କରାଯାଇଥାଏ, ଯିଏକି ପୁରା ନିର୍ବାଚନକୁ କଣ୍ଟ୍ରୋଲ କରିଥାନ୍ତି କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଲା ନା ନାହିଁ। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ସ୍ୱାଧୀନ ନ୍ୟାୟପାଳିକା। ଏକ ଗଣତନ୍ତ୍ରର ପ୍ରଭାବଶାଳୀ ରୂପେ କାମ କରିବା ନିମନ୍ତେ ଏକ ସ୍ୱାଧୀନ ନ୍ୟାୟପାଳିକା ଓ ନିରପେକ୍ଷ ବିଚାର ବ୍ୟବସ୍ଥାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତ ନ୍ୟାୟପାଳିକାକୁ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଥିରୁ ସ୍ୱାଧୀନ କରାଯାଇଛି। ଏକ ଏକୀକୃତ ନ୍ୟାୟପାଳିକା ଭାବରେ ମୌଳିକ ଅଧିକାରର ସୁରକ୍ଷା ତଥା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦର ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ। ସ୍ୱାଧୀନ ନ୍ୟାୟପାଳିକା ହେଉଛି ଅନ୍ୟ ଏକ ବୈଶିଷ୍ଟ୍ୟ ଗଣତନ୍ତ୍ରର, ଯିଏକି ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥାରୁ ଅଲଗା କରିଥାଏ। ଭାରତରେ ନ୍ୟାୟପାଳିକା ଓ ବ୍ୟବସ୍ଥାପିକା କାର୍ଯ୍ୟପାଳିକା ଠାରୁ ସ୍ୱାଧୀନ କରାଯାଇଛି। ନ୍ୟାୟପାଳିକା କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାରୁ ସମ୍ପୂର୍ଣ୍ଣ ଅଲଗା। ସିଏ ପୁରା ଇଣ୍ଡିପେଣ୍ଡେଣ୍ଟ ଭାବେ ତା କାର୍ଯ୍ୟ ତୁଲେଇଥାଏ। ଯେତେବେଳେ ଷ୍ଟେଟ୍ ଆଉ କଣ୍ଟ୍ରି ସେଣ୍ଟ୍ରାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ କୌଣସି ବି ବିବାଦ ଉପୁଜେ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ, ତେବେ ନ୍ୟାୟପାଳିକା ହିଁ ଏହାକୁ ଏହାକୁ ଏହାର ସମାଧାନ କରିଥାଏ। ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଗଣତନ୍ତ୍ରର ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଏହାଦ୍ୱାରା, ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଦ୍ୱାରା ଲୋକମାନଙ୍କୁ କେତେକ ଅଧିକାର ମିଳିଥାଏ, ଯାହାଦ୍ୱାରା ସେମାନେ ସରକାରଙ୍କ ବିରୁଦ୍ଧରେ। ଏକ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ୱାଧୀନ ଓ ସମାନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଆଇନ ଆଗରେ ସମାନତାର ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ଶିକ୍ଷା ଓ ସାଂସ୍କୃତିକ ଅଧିକାର ଆଦି ମୌଳିକ ଅଧିକାର ରୂପେ ପ୍ରଦାନ କରାଯାଇଛି। ନାଗରିକର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ମୌଳିକ ଅଧିକାର ଗୁଡ଼ିକ ନିହାତି ଆବଶ୍ୟକ। ଭାରତରେ ସମ୍ବିଧାନ ଭାଗ 3 ଓ ଆମେରିକୀୟ ସମ୍ବିଧାନର ବିଲ୍ ଅଫ୍ ରାଇଟ୍ସରେ ଏହାର ଜ୍ୱଳନ୍ତ ଉଦାହରଣ। ଭାରତ ସମ୍ବିଧାନରେ ମୋଟ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ଲୋକମାନଙ୍କୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଲୋକମାନେ ସେମାନଙ୍କ ଅଧିକାର ସାବ୍ୟସ୍ତ କରିପାରୁଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ହିଁ କିଛି କହିପାରୁଛନ୍ତି। ଏହା ଲୋକମାନଙ୍କୁ ଆଗ ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଉତ୍ତରଦାୟିତ୍ୱ ଓ ପାରଦର୍ଶିକା। ପାରଦର୍ଶିକା ସରକାରୀ କାଳକୁ ଅଧିକ କାର୍ଯ୍ୟଦକ୍ଷ ପ୍ରଭାବଶାଳୀ କରାଇଥାଏ। ପ୍ରତ୍ୟେକ ନାଗରିକ ସରକାରୀ ଯୋଜନା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ସମ୍ପର୍କରେ ଅବଗତ ହେବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ପାରଦର୍ଶିତା, ଦୁର୍ନୀତି ଓ ଭ୍ରଷ୍ଟାଚାର ଦୂରୀକରଣ କରିବାରେ ସହାୟକ ହୋଇଥାଏ। ସୂଚନା ଅଧିକାର ଆଇନ ଆକ୍ଟ 2005 ଅନୁସାରେ ପ୍ରତ୍ୟେକ ସରକାରୀ କାର୍ଯ୍ୟକଳାପ ବିଷୟରେ ସୂଚନା ପାଇବାର ଅଧିକାର ପ୍ରତ୍ୟେକ ଆବେଦନକର୍ତ୍ତାଙ୍କୁ ପ୍ରଦାନ କରାଯାଇଛି। ଲୋକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି କି ସରକାର କ'ଣ କରୁଛନ୍ତି, କେମିତି କରୁଛନ୍ତି, ସରକାର କି କାମ କରୁଛନ୍ତି ବିଷୟରେ ଜାଣିବାକୁ, ଯାହା ସେଥିପାଇଁ 2005 ମସିହା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି, ଯାହାଦ୍ୱାରା ଲୋକମାନେ ସରକାରଙ୍କ ସବୁ କାର୍ଯ୍ୟକଳାପ ବିଷୟରେ ଜାଣିପାରିବେ। ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଜନ ସାର୍ବଭୌମତ୍ୱ। ଜନସାଧାରଣ ହେଉଛନ୍ତି ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ। ଏକ ଗଣତନ୍ତ୍ରରେ ସାର୍ବଭୌମ କ୍ଷମତା ସାଧାରଣ ଜନତାଙ୍କ ନିକଟରେ ଥାଏ। ସେମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ। ସରକାର ଗଠନ କରିଥିବା ପ୍ରତିନିଧିମାନେ ଜନତାର ସେବକ ଭାବରେ କାର୍ଯ୍ୟ କରିଥାନ୍ତି ଓ ସେମାନେ ଚାହିଁଲେ ସରକାରଙ୍କ ମଧ୍ୟ ବଦଳାଇ ଦେଇପାରନ୍ତି। ଗଣତନ୍ତ୍ର ଜନତାଙ୍କ ସର୍ବୋଚ୍ଚ ଇଚ୍ଛାକୁ ସ୍ୱୀକୃତି ପ୍ରଦାନ କରିଥାଏ। ଏଠାରେ ଜନସାଧାରଣ ସାଧାରଣ ନିର୍ବାଚନ ଜରିଆରେ କୌଣସି ରାଜନୈତିକ ଦଳକୁ ଆଇନ କରନ୍ତି। ପରବର୍ତ୍ତୀ ନିର୍ବାଚନରେ ତାଙ୍କ ଅନୁସାରେ ସରକାର ପରିବର୍ତ୍ତନ ଘଟିଥାଏ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ସମସ୍ତ କ୍ଷମତା ଜନସାଧାରଣଙ୍କ ଆଗରେ ନିହିତ ରହିଥାଏ। ସରକାରଙ୍କ ଆଗରେ ଯେତେ ବି ପାୱାର ଥିଲେ ମଧ୍ୟ ସରକାର ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ସବୁ ଜନସାଧାରଣଙ୍କ ଦ୍ୱାରା ସ୍ୱୀକୃତ ହେବା ଦରକାର। ନହେଲେ ଜନସାଧାରଣମାନେ ନିର୍ବାଚନ ମାଧ୍ୟମରେ ସରକାର ବଦଳାଇ ପାରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।